ଆଜି ଆମେ ଅଛୁ ଯାଜପୁର ଦାନବାଜି ବ୍ଲକ ସମ୍ମୁଖରେ। ଯେ ବର୍ତ୍ତମାନ ଯାହା ଦେଖିବାକୁ ମିଳିଛି, ମହିଳାମାନେ ଦାନବାଜି ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। କ'ଣ ସମସ୍ୟା ଉପୁଜିଲା ଯେ ଆଜି ବିକ୍ଷୋଭ କଲେ? ସିଧାସଳଖ ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ନମସ୍କାର, ମୋର ସମସ୍ତଙ୍କୁ। ମୋର ତିର୍ଯ୍ୟର ଏମ୍ପିକେ ଯିଏ ଅଛନ୍ତି ବନ୍ଦନା ମହାନ୍ତି, ତାଙ୍କ ପ୍ରତି ଅନ୍ୟାୟ ହୋଇଛି। ତାଙ୍କୁ ଗାଇଡ଼ଲାଇନ୍ ଅନୁସାରେ ପୋଷ୍ଟିଂ ନ ଦିଆ ହୋଇକି ଆମର ଇସି କମିଟି ଅନୁସାରେ ତାଙ୍କୁ ବାହାର କରିଦିଆ ହୋଇଛି ମଙ୍ଗଳପୁର ଜିପିରୁ। ଆଉ ତାର ଗାଇଡ଼ଲାଇନ୍ ଅନୁସାରେ ସେ ମଙ୍ଗଳପୁର ଜିପିର ରେସିଡେନ୍ସ, ତେଣୁକରି ସେ ରହିବା କଥା ସେଠି। ତେଣୁ ତାର ସମସ୍ୟା, ସେ କ'ଣ କ'ଣ ସମସ୍ୟା ଭୋଗିଛି ସେ କହିବ ବନ୍ଦନା ମହାନ୍ତି ନିଜେ ଅଛନ୍ତି। ଯେ କାହିଁକି ବାହାର କଲେ, କାରଣ କ'ଣ କଲା, କିଏ ବାହାର କଲେ? ନମସ୍କାର, ମୋର ଗାଇଡ଼ଲାଇନ୍ ଦୃଷ୍ଟିରୁ ମୁଁ ରହିବା କଥା ମଙ୍ଗଳପୁରରେ। ସେମାନେ 2018 ଯେତେବେଳେ ବିଜେଡ଼ି ଭେଟ ହେଲା, ତାପରେ 20 ପର୍ଯ୍ୟନ୍ତ ଅଗଷ୍ଟ ଯାକେ ମୁଁ କାମ କରିଛି। କିନ୍ତୁ ସେମାନେ ତାପରେ ମୋତେ ଏମିତି କାମ କଲେ, ତାଙ୍କର ମୋର ଯେହେତୁ 2 ଜିପିର ଚାର୍ଜ ମୋତେ ଦିଆହେଇଥିଲା, ମୁଁ 2 ଜାଗାରେ ଏକକାଳୀନ କାମ କରିପାରିଲିନି, ସମ୍ଭବ ହେଲାନି। ତେଣୁକରି ସେମାନେ ତାଙ୍କ ମନ ଇଚ୍ଛା, ସେମାନେ ଯେତେବେଳେ ଏଠି କାମ ଦେବେ ସେଠି ବି କାମ ଦେବେ। ଗୋଟେ ଲୋକ ଦୁଇଆଡ଼େ ଦେଇପାରିଲେନି ସେମାନେ, ତାପରେ ସେକ୍ରେଟେରୀ ପାଖରେ ରହିବ ତାଙ୍କର GPLF ଖାତାପତ୍ର, ଚେକ୍ ଇସ୍ୟୁ ସବୁ ମୋ ଅଜାଣତରେ ଯେଉଁ ଚେକ୍ ସବୁ କଟା ହେଲା, ମୁଁ ସବୁ କିଛି ଜାଣିପାରିଲିନି। ତେଣୁକରି ମୁଁ ସେମାନେ ଟ୍ରେନିଂ ଫ୍ରେନିଂ ଯାହା କଲେ, ଯେଉଁ ଯେତିକି ଦିନର ଥିଲା 10 ଦିନର ଟ୍ରେନିଂ 2 ଦିନରେ ସାରିଲେ, ଏଇଭଳିଆ କାମ କଲେ। ତାପରେ ମୁଁ ଚିନ୍ତା କଲି ଯଦି ଅଡ଼ିଟି ହୁଏ ଆ ଭିତରେ ମୁଁ ଫସିଯିବି, ତେଣୁକରି ମୁଁ ଅନ୍ୟ ଜଣକୁ OLM ଷ୍ଟାଫ୍ଙ୍କ ଉପସ୍ଥିତିରେ ଅନ୍ୟ ଜଣକୁ ଚାର୍ଜ ଦିଆ କରାଗଲା। କିନ୍ତୁ ଯଦି ସେମାନେ କହୁଛନ୍ତି ଗାଇଡ଼ଲାଇନ୍ ଥିଲା ମୋ ଜିପିରେ ମୁଁ ରହିବି, ତେଣୁକରି ମୋତେ ସେଠି ନିଯୁକ୍ତି ନ ଦିଆ ହେଇକି ଅନ୍ୟ ଜଣଙ୍କୁ ଚାର୍ଜ କାହିଁକି ଦିଆଗଲା? କିଏ ଦେଲେ? BPM OLM ସେକ୍ସନ୍। ଯେ କେଉଁ ସେକ୍ସନ୍ରେ ଆପଣ କାର୍ଯ୍ୟ କରୁଥିଲେ? OLM ସେକ୍ସନ୍ରେ କାର୍ଯ୍ୟ। OLM ର କ'ଣ ତାର ତାଙ୍କ ପଞ୍ଚାୟତର କାମ, ସିଏ ତାଙ୍କ ପଞ୍ଚାୟତ ଭିତରେ ସେ ରହୁଥିଲେ, ଆଉ ସେଠି ତାଙ୍କୁ କ'ଣ ପାଇଁ ବାହାର କଲେ? ଏଠି ମାନେ କ'ଣ ଆମର ରାଜନୀତିର ପ୍ରେସର ପଡ଼ିଛି, ତା ବ୍ୟତୀତ ଆମ OLM ସେକ୍ସନ୍ର BPM ଆଉ ଆମ BLC ଲୋପାମୁଦ୍ରା ଦାସେ, ସିଏ ଆମ ସପୋର୍ଟିଂ ନୁହଁ, ସିଏ ଆମ ସିଏ ମାନେ ଆମ ବନ୍ଦନା ବାପାର ବିପକ୍ଷ ବୋଧେ ଆମେ ଜାଣିପାରୁଛୁ, ସେଇଥିପାଇଁ ସେ ତାଙ୍କୁ ସପୋର୍ଟ ନାହିଁ, ତାଙ୍କୁ ସପୋର୍ଟ କରିବା କଥା ସିଏ, କାରଣ ନିଃସହାୟ, ଗୋଟେ ନିଃସହାୟ ବ୍ୟକ୍ତି ସିଏ ସେଠି 10 କାର୍ଯ୍ୟ କରି ଆସିଛନ୍ତି, ସେଇଠି ତାଙ୍କୁ ରହିଲେ ଠିକ୍ ହେବ। ତାଙ୍କୁ ଏଇନେ ବାହାର କରାଯାଇକିଣି ଆଉ ଅଲଗା ଜଣଙ୍କୁ ଚାର୍ଜ ଦେଇଛନ୍ତି, ତାର ଉଦ୍ଦେଶ୍ୟ କ'ଣ ଆମେ କିଛି ପାଉନୁ ଆଜି ପର୍ଯ୍ୟନ୍ତ। ଯେ କ୍ୟାମେରା ପର୍ସନ୍ କହିବି, ଯେଉଁ ସମ୍ପୂର୍ଣ୍ଣ ଯେଉଁ ମହିଳାମାନେ ଏଠି ବିକ୍ଷୋଭ କରୁଛନ୍ତି, ସମ୍ପୂର୍ଣ୍ଣ ତାଙ୍କ ଦୃଶ୍ୟ ଦେଖିବା ପାଇଁ, ଯେହେତୁ OLM ସେକ୍ସନ୍ରୁ ଯେଉଁ ମହିଳା ଜଣଙ୍କୁ ଯେଉଁ ବନ୍ଦନା ମ୍ୟାଡ଼ାମ୍କୁ ମୋତେ ବାହାର କରିଦିଆଯାଇଛି, କିମ୍ବା ଯେଉଁ ପ୍ରଶ୍ନ ଉଠୁଛି ଯେ ରାଜନୀତି ରାଜନୀତିର ଚାପ କାହାର ରହିଛି, ସେ ବ୍ୟକ୍ତି ଜଣଙ୍କ କିଏ? MLR ବି ହେଇପାରେ, ଆମର ଯେଉଁ ବ୍ଲକର ପ୍ରେସିଡେଣ୍ଟ ତାଙ୍କର ବି ହେଇପାରେ, ଆମର ପଞ୍ଚାୟତର ପ୍ରେସିଡେଣ୍ଟ ତାଙ୍କର ବି ହେଇପାରେ। ଆମେ କାହାକୁ ଆଲିଗେସନ୍ କରୁନୁ ଡାଇରେକ୍ଟ, ଆମେ କହୁଛୁ ରାଜନୈତିକ ପ୍ରେସର ପାଇଁ ସେମିତି ହେଉଛି। ବର୍ତ୍ତମାନ କ'ଣ ଦାବି ରହୁଛି? ଡିବାଡ଼ି ହେଲାର 4 ହେଇଗଲାଣି, ମୁଁ ବର୍ଷେ ହେଲା ଲେଟର ଦେଇଛି, ମୋର ମଙ୍ଗଳପୁର ଜିପିରୁ 5 କେତେ ପାଇବାର ଅଛି, ସିଏ ଏପର୍ଯ୍ୟନ୍ତ ପଇସା ରିଟର୍ଣ୍ଣ ଦେଉନାହାନ୍ତି। କିଏ ଦେଉନାହାନ୍ତି ଯେଉଁ ରିଟର୍ଣ୍ଣ କରୁଛି? ମଙ୍ଗଳପୁର ଜିପି। କାହିଁକି ତାର କାରଣ କ'ଣ ରହୁଛି? କାରଣ ରହୁଛି କି ହଁ ଦେବୁ ହଁ ଦେବୁ ହଁ ଦେବୁ, ମୁଁ ବିଡିଓ ସାର୍ଙ୍କ ପାଖକୁ 4 ଆସିଲିଣି, ବିଡିଓ ସାର୍ଙ୍କୁ ବି 2 କହିଛି, ଚେୟାରମ୍ୟାନ୍ ସାର୍ଙ୍କୁ ବି ମୁଁ 5 ଖଣ୍ଡ ମ୍ୟାଡ଼ାମ୍ଙ୍କୁ ଭେଟିଲିଣି, ତଥାପି ଏ କାର୍ଯ୍ୟ ହେଉନି। କାହାକୁ ଜଣାଇଛନ୍ତି? ନାଇଁ, ଏହିମାନଙ୍କୁ ହିଁ ମୁଁ ଜଣାଇଛି। କିନ୍ତୁ ଯେଉଁ ବର୍ତ୍ତମାନ ଜଣାଇଛନ୍ତି, ବର୍ତ୍ତମାନ ଆଜି ଯେଉଁ ବିକ୍ଷୋଭ କରିଛନ୍ତି, କିନ୍ତୁ ଏଇ ବିକ୍ଷୋଭରେ କ'ଣ ଆପଣଙ୍କର ସୁଫଳ ମିଳିବ ବୋଲି ଆଶା ଅଛି କି? ଆମେ ମିଡ଼ିଆ ଭାଇମାନଙ୍କର ସାହାଯ୍ୟ ମାଗିଛୁ, ଚେଷ୍ଟା କରୁଛୁ ତାର ନ୍ୟାୟ ମିଳିବା ପାଇଁ। ସେ ବର୍ତ୍ତମାନ ଯେଉଁ MBK ନେଇ ଯେଉଁ ବିକ୍ଷୋଭ କରିଛନ୍ତି, କିନ୍ତୁ ଯେଉଁ ଗଣମାଧ୍ୟମରେ ଯେଉଁ ପ୍ରକାଶ କରୁଛନ୍ତି ଏବଂ ପାଇନାହାନ୍ତି, ବହୁତ ଯେଉଁ ଘୋଟାଳ ବି ରହିଛି, ଯାହା ରହିଛି ଯେଉଁ ସମସ୍ୟା, ସେ ସମସ୍ୟାର ଯଦି ସମାଧାନ ରହେ କ'ଣ ପଦକ୍ଷେପ ନେବେ ଆପଣ? ବାରିପଦା ଗ୍ରାମ ପଞ୍ଚାୟତର MBK ଭାବରେ କାର୍ଯ୍ୟ କରୁଛି, ତା ସହିତ ବ୍ଲକ ଆମ MBK ୟୁନିୟନର ମଧ୍ୟ ବୁଝେ, ତାପରେ ଆମ ଯାଜପୁର ଜିଲ୍ଲା ୟୁନିୟନର ପ୍ରେସିଡେଣ୍ଟ ହିସାବରେ ମୁଁ ବି କହୁଛି। ଯେହେତୁ ଆମ MBK ଭଉଣୀ ଉପରେ ଏମିତି ଗୋଟେ ଅନ୍ୟାୟ ଅତ୍ୟାଚାର ହୋଇଛି, ତାର ସରକାରୀ ଗାଇଡ଼ଲାଇନ୍ କହୁଛି ଯେ ଏକ୍ଜିଷ୍ଟିଂ MBK ତା ନିଜସ୍ୱ ରେସିଡେଣ୍ଟାଲ ଜିପିରେ ହିଁ ସିଏ ତାକୁ ପୋଷ୍ଟିଂ ଦିଆଯାଉ, କିନ୍ତୁ ତାକୁ ପୋଷ୍ଟିଂ ନ ଦିଆ ହୋଇକି ସେଠି ଯଦି GPLF ଇସି ମେମ୍ବର କମ୍ୟୁନିଟି ଯାହା ଫାଇନାଲ୍ କରିବ, ସେଠି BPM ଆମର ରବୀନ୍ଦ୍ର କୁମାର ଜେନା ଯାଇକି କହିଲେ ଯେ ଆମର ଯିଏ ଅଛନ୍ତି ଚାର୍ଜରେ ସେ ସୁଜାତା ମହାନ୍ତି, ଜଣେ CRP ସେ ମଙ୍ଗଳପୁର ପଞ୍ଚାୟତର, ତାଙ୍କୁ ଚାର୍ଜ ଦିଆହେଇଛି। କିନ୍ତୁ ସେଦିନ ରବୀନ୍ଦ୍ର କୁମାର ଜେନା ଆମର ଯେଉଁ BPM ସାର୍ ସେଠି ଉପସ୍ଥିତ ରହିଥିଲେ ମିଟିଂରେ, ସିଏ ସେଠି କହିଲେ ଯେ କମ୍ୟୁନିଟି ଯାହା ଚାହିଁବ ସେଇଆ ହେବ,
ଯଦି ଆଜି ସରକାରୀ ଗାଇଡ଼ଲାଇନ୍କୁ ଅମାନ୍ୟ କରିକି କମ୍ୟୁନିଟି ଚାହିଁଲା ସିଏ ଗୋଟେ ଏମ୍ବିକେ ରଖାଇ ଦେଇପାରିବ, ତାହେଲେ ସରକାରୀ ଗାଇଡ଼ଲାଇନ୍ ଅଛି ଏମ୍ବିକେ ମାନେ 6,000 ଦରମା ନେବେ, ସିଆର୍ପି ମାନେ 2,500 ଦରମା ନେବେ। ଏଠି କମ୍ୟୁନିଟି ଚାହୁଁଛି ଯେ ଏମ୍ବିକେ ମାନେ 10,000 ଦରମା ନେବେ, କମ୍ୟୁନିଟି ଚାହିଁବ ସିଆର୍ପି ମାନେ 6,000 ଦରମା ନେବେ। ତାହେଲେ ସରକାରୀ ଗାଇଡ଼ଲାଇନ୍ର ମୂଲ୍ୟ କ'ଣ? ସରକାର କାହିଁକି ଏମିତି ହାତ ଗୋଡ଼ ଯାକିକି ଚୁପ୍ ହୋଇକି ବସିଛନ୍ତି? ଆଉ ଯଦି ଏଠି ବନ୍ଦନା ମହାନ୍ତିର କଥା କିଛି ନ ବୁଝାଯାଏ, ତାହେଲେ ଆମେ ଏଇଟା କୋର୍ଟରେ କେସ୍ କରିକି ଷ୍ଟେ କରିବୁ, ଆଉ ତା ବ୍ୟତୀତ ଆମର କିଛି ନାହିଁ, ଷ୍ଟେ କରିଦେବୁ। ବନ୍ଦନା ମହାନ୍ତି ରହିଲାନି ମାନେ କେହି ବି ଆମେ କାହାକୁ ରଖିବୁ। ଯେ ବର୍ତ୍ତମାନ ଯେଉଁ ମହିଳାମାନେ ଦାନଗଜି ବ୍ଲକରେ ଯେଉଁ ବିକ୍ଷୋଭ କରିଥିଲେ, ତାଙ୍କୁ ସିଧାସଳଖ ପଚାରି ବୁଝିଥିଲୁ ଯେ ବନ୍ଦନା ମହାନ୍ତିଙ୍କୁ ଯେଉଁ ଏମ୍ବିକେରୁ ହଟାଇ ଦିଆଯାଇଛି, ତାକୁ ଯଦି ଯଥାଶୀଘ୍ର ସମସ୍ୟା ସମାଧାନ କରି ନିଯୁକ୍ତି ନ ଦିଆଯାଏ, ତାହେଲେ ମହିଳାମାନେ କୋର୍ଟରେ କେସ୍ କରିବ ବୋଲି, ମକଦ୍ଦମା କରିବ ବୋଲି ବର୍ତ୍ତମାନ ସିଧାସଳଖ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। କେବେ ଏହା ପ୍ରତି ପ୍ରଶାସନ ଦୃଷ୍ଟି ରହୁଛି ଦେଖିବାକୁ ବାକି ରହିଲା। ଯାଜପୁର ସୁକିନ୍ଦାର ସନ୍ତୋଷ ମଲ୍ଲିକ, ଅର୍ଗସ୍ ନ୍ୟୁଜ୍।